ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ welcome to my blog. ଆଉ ପୁରା ସକାଳୁ ସକାଳୁ ମୁଁ ଛତୁଆ ଖାଉଛି, ଯେହେତୁ ମୁଁ ମାନେ କାଲି ରାତିରେ କିଛି ଖାଇନଥିଲି ତ ବହୁତ ଜୋରରେ ଭୋକ ଲାଗୁଥିଲା, ତ ମୁଁ ଛତୁଆ ଖାଉଛି। ଆଉ ଏବେ ଆମ ବିଲେଇ ଆସିକି ମୋ ସହିତ ଟିକେ ଗେଲ ହେଉଛି, ଦେଖନ୍ତୁ କେମିତି ହେଉଛି, ଖେଳୁଛି। ମୋତେ ବି ତା ସହିତ ଖେଳିବାକୁ ବହୁତ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ ବୋଉ ମାନେ ଏଇଠି ଖଡ଼ା ମାନେ କାଟୁଥିଲେ ତରକାରୀ କରିବା ପାଇଁ, ହେଲେ ସିଏ କହୁଛି ମୁଁ ଖେଳିବି। ଦେଖନ୍ତୁ କେମିତି ଖେଳୁଛି ସିଏ। ସତରେ ବିଲେଇ ମାନେ ଏତେ କ୍ୟୁଟ୍ ହେଇଥାନ୍ତି, ତାଙ୍କୁ ମାନେ ଧରିବାକୁ ଗେଲ କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ସେ ଯେଉଁ ଖେଳନ୍ତି ଯେମିତି ନା ମାନେ ପୁରା ବହୁତ ବଢ଼ିଆ ଲାଗେ। ନିଜେ ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓ। ଦେଖନ୍ତୁ ଆମ ବିଲେଇ କେମିତି ଖେଳୁଛି, ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି। ଏମିତି ଦେଖିବା ପାଇଁ ନା ବିଲେଇମାନଙ୍କୁ ମାନେ ବହୁତ ବଢ଼ିଆ ଲାଗେ। ଗଡ଼ିଯିବୁ ତଳକୁ। ଆଉ ସେ ଖେଳିବାରେ ଏତେ ବ୍ୟସ୍ତ ହେଇଗଲା ତଳକୁ ବି ଗଡ଼ି ପଡ଼ିଲା। ଦେଖନ୍ତୁ ମାନେ ଏତେ ମାନେ ବଢ଼ିଆ ଖେଳୁଛି, ଦେଖନ୍ତୁ ତାକୁ କେମିତି ଡେଇଁ ପଡ଼ୁଛି। ଏମିତି ଦେଖିବାକୁ ନା ବିଲେଇମାନଙ୍କୁ ବହୁତ ବଢ଼ିଆ ଲାଗେ। ବହୁତ କ୍ୟୁଟ୍ ବିଲେଇଟା ଆମର। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ମାନେ ଜଣେଇବେ। ଆଉ ଏଇଠି ମୁଁ ସନ୍ତୁଳା କରିଦେଇଛି, ଦେଖନ୍ତୁ ସବୁ ପକେଇକି, ଖଡ଼ା ଆଉ ମୁଗ ଡାଲି ପକେଇକି। ଆଉ ସେ ଖାଇସାରି ଏବେ ସ୍କୁଲ ଯିବା ପାଇଁ ବାହାରିଲେ। କ'ଣ ତପୁଲ ଦଉନି, ନଉନ ତ। ବାଏ, ସିଏ ଚାଲିଲେ। ଆଉ ଏବେ ମୁଁ ମୋ କାମରେ ଲାଗି ପଡ଼ିଲି। ଆଉ ଏଇଟା ତ ମୋ ଡେଲି କାମ, ଆର୍ଟ ବନେଇବା। ମୋର ଦିନସାରା ଯେତେ ବି କାମ ଥାଉ ମୁଁ ଟିକେ ସମୟ ଆର୍ଟ କରିବା ପାଇଁ ନିହାତି ବାହାର କରେ। ଆଉ ମୁଁ ବାହାରକୁ ଆସି ଦେଖେ ତ ମୋ ବିଟୁ ଗାଧେଇବାରେ ଲାଗିଛି। ମୁଁ ତାକୁ ଖାଇବା ପାଇଁ ଦେଇକି ଯାଇକି ଆର୍ଟ କରୁଥିଲି, କିନ୍ତୁ ସିଏ ସେ ଯେଉଁ ପାଣି ଦେଇଥିଲି ପିଇବା ପାଇଁ ସେ ଭିତରେ ବୁଡ଼ିକି ଗାଧଉଛି। ଗାଧା। ଦେଖନ୍ତୁ ସେ କେମିତି ଗାଧଉଛି। ଆଉ ଏବେ ମୁଁ ଚାଲି ରୋଷେଇ କରିବା ପାଇଁ। ଆଉ ଏଇଟା ଦେଖିପାରୁଥିବେ ମୋ ହାତରେ ଅଛି ଛଚିନ୍ଦ୍ରା। ଏଇଟା ଆମ ସାଇଡ଼୍ରେ ତ ଛଚିନ୍ଦ୍ରା କହନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କହନ୍ତି ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ମୁଁ ଏବେ ତାକୁ ଗୋଲ ଗୋଲ କରିକି କାଟି ନେବି, କାହିଁକି ନା ମୁଁ ଛଚିନ୍ଦ୍ରାରେ ଆଜି ଗୋଟେ ପିଠଉ ବନେଇବି। ଆପଣମାନେ ଦେଖନ୍ତୁ। ଆଉ ସେ ପିଠଉଟା ବି ନା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ଆଉ ଏଇଭଳିଆ ଗୋଲ ଗୋଲ ସେପ୍ରେ କାଟିବେ, ମୁଁ ଯେମିତି କାଟୁଛି। ଆଉ ମୁଁ ଏବେ ତାକୁ ଟିକେ ସିଝେଇ ନେବି। ଏଥିରେ ଟିକେ ମାନେ ପାଣି ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକେଇକି ମୁଁ ତାକୁ ଟିକେ ଇଏ କରିଦେବି, ସିଝେଇ ନେବି। ଏଇଠି ମୁଁ ବାଟିବା ପାଇଁ ରଖିଛି ଅରୁଆ ଚାଉଳ ଆଉ ଶୁଖିଲା ଲଙ୍କା ଆଉ ଜିରା, ତାଙ୍କୁ ବାଟିଦେଲି ଭଲ ଭାବରେ। ଆଉ ଏଠି ଦେଖନ୍ତୁ ସିଝି ସାରିଲାଣି ଛଚିନ୍ଦ୍ରା, ବେଶୀ ସିଝେଇବେନି, ଏଇଭଳିଆ ସିଝେଇବେ। ଆଉ ସେ ଯେଉଁ ରଖିଥିଲି ବାଟିକି ସେଥିରେ ମୁଁ ଟିକେ ବେସନ ଆଡ଼୍ କରିଦେଲି, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ଆଉ ଲାଷ୍ଟକୁ ଟିକେ ଗରମ ମସଲା ମୁଁ ପକେଇଛି। ଗରମ ମସଲା ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଲଙ୍କା ଗୁଣ୍ଡ ପକେଇନି କାହିଁକିନା ମୁଁ ଶୁଖିଲା ଲଙ୍କା ବାଟିଥିଲି। ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ଆପଣମାନେ ବେଶୀ ପାଣିଆ କରିବେନି, ଯଦି ବେଶୀ ପାଣି କରିଦେବେ ତାହେଲେ ପିଠଉଟି ଭଲ ହେବନି। ଦେଖନ୍ତୁ ଏବେ ମୁଁ ଛଚିନ୍ଦ୍ରାକୁ ପକେଇଦେଲି। ଆଉ ସେ ତାକୁ ନେଇକି ଏବେ ତାୱା ଗରମ କରିକି ଆମେ ତାକୁ ଭାଜିବା। ତାୱାରେ ତେଲ ପକେଇ ନେଲି। ଆଉ ଦେଖନ୍ତୁ ମୋର ପିଠଉ କେମିତି ହେଉଛି। ଆଉ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ଭଲ ଲାଗିବ। ଏଇଠି ଦେଖନ୍ତୁ ପିଠଉଟି ନାଲି ନାଲି ହେଇଗଲାଣି, ମାନେ ଏଠି ଅଲମୋଷ୍ଟ ହେଇଗଲାଣି। ଆମେ ତାକୁ କାଢ଼ି ନେବା। ମୁଁ ଟିକେ ତେଲ ଛାଡ଼ିବା ପାଇଁ ପିଠଉକୁ ଏମିତି ରଖିଛି, ନହେଲେ ବହୁତ ତେଲ ହେଇଯିବ ସେଥିପାଇଁ। ତାପରେ ଆଉ ପିଠଉ ମାନେ ମୁଁ ପକେଇ ଦେଉଛି ଛଚିନ୍ଦ୍ରା। ଆଉ ଏବେ ମୁଁ ଖାଇବା ପାଇଁ ବାଢ଼ିଛି। ଦେଖନ୍ତୁ ଆଜିର ଆଇଟମ୍ ଏତିକି। ଆଉ ଏଇଠି ଦେଖନ୍ତୁ ମୁଁ ଆଜି ନୂଆ ଗୋଡ଼ ମୁଦି ଆଣିଛି। ଯେହେତୁ ମୋର ଆଗରୁ ଯେଉଁ ଗୋଡ଼ ମୁଦିଟା ଥିଲା ସିଏ ଡେଲି ୟୁଜ୍ କଲା କ'ଣ ମାନେ ଘୋରି ହେଇକି ସରିଯାଏ ନା, ତ ଆଜି ମୁଁ ନୂଆ ଗୋଡ଼ ମୁଦି ନେଇକି ଆସିଛି। କେମିତି ଲାଗୁଛି ଡିଜାଇନଟା ଆପଣମାନେ ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଦ୍ୱିପହରେ ତ ମୁଁ ଶୋଉନି ପ୍ରାୟ ଟାଇମ୍, ତ ମୁଁ ଟିକେ ରେଡ଼ି ହେଉଛି। କ'ଣ ପାଇଁ କହିଲେ ଟିକେ ରିଲ୍ସ ହେବ। ଆଉ ଏଇ ଯେଉଁ ରିଲ୍ସ ଆସିବ ନା, ଆପଣମାନେ ସର୍ଟସରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ମୁଁ ରେଡ଼ି ହେଇସାରିଲାଣି। ଆଉ ଏଠି ରହିଲା ମୋ ଷ୍ଟାଣ୍ଡ, ଆଉ ପୁରା ରେଡ଼ି କରି ରଖିଛି ମୁଁ ଷ୍ଟାଣ୍ଡକୁ। ଆଉ ଏପଟେ ହେଉଛି ରିଲ୍ସ ହେବ ଏଇ ଜାଗାରେ, ସେ ଜାଗାଟାକୁ ମୁଁ ଟିକେ ଖାଲି କରିଦେଇଛି କାହିଁକିନା ରିଲ୍ସ ହେବ ଏଠି। ଆଉ ଷ୍ଟାଣ୍ଡ ବି ପୁରା ରେଡ଼ି। ଆଉ ଏଇଠି ଦେଖନ୍ତୁ ମୁଁ ଗୋଟେ ସାଲାଡ଼ ବନେଇଛି। ଏଇ ସାଲାଡ଼ ସବୁବେଳେ ମୋ ହଜବେଣ୍ଡ ଖାଆନ୍ତି, ଆଉ ହେଲ୍ଥ ପାଇଁ ବହୁତ ହି ବଢ଼ିଆ। ଗଜା ମୁଗର ଗୋଟେ ସାଲାଡ଼, ବହୁତ ବଢ଼ିଆ ଲାଗେ। ଆଉ ଏବେ ମୁଁ ଧରିକି ଚାଲିଲି ମୋ ହଜବେଣ୍ଡଙ୍କ ପାଖକୁ। ଦେଖନ୍ତୁ ମୁଁ ଯାଉଛି ନେଇକି, କାହିଁକି ନା ଆମ ଦୋକାନଟା ପୁରା ପାଖରେ ନା, ଘର ମାନେ ଦାଣ୍ଡ ପାଖରେ ହେଉଛି ଦୋକାନ, ଆଉ ଏପଟେ ଘର। ଦେଖନ୍ତୁ ସେ କାମ କରୁଛନ୍ତି, ମୁଁ ତାଙ୍କୁ ଦେଇ ଦେଇକି ପଳେଇ ଆସିଲି। ଆଉ ଏଠି ଆସିକି ମୁଁ ଆଳୁ ଚପ୍ ଖାଉଛି, ବାପା ଆଣିକି ଆସିଥିଲେ। ଦେଖନ୍ତୁ ଆଉ ବହୁତ ଟେଷ୍ଟି ଲାଗୁଛି। ମୁଁ ପୁରା ସନ୍ଧ୍ୟାବେଳେ ଏନ୍ଜୟ କରୁଛି ଖାଇକି, ବହୁତ ହି ବଢ଼ିଆ ହେଇଛି। ଆଉ ଲଙ୍କା ବି ମୁଁ ଟିକେ ଚୋବଉଛି, ମୋତେ ଟିକେ ରାଗ ଖାଇବାକୁ ବି ଭଲ ଲାଗେ। ଆଉ ଏବେ ନା ଆମର ଲାଇଟ୍ ଚାଲିଗଲା। ଆଉ ବାହାରେ ବହୁତ ଜୋରରେ ବର୍ଷା, ବିଜୁଳି, ଘଡ଼ଘଡ଼ି ପୁରା ମାରୁଛି ବହୁତ ଜୋରରେ। ଆଉ ଆମର ଲାଇନ୍ ପଳେଇଲା।